ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏବଂ ସବୁଠୁ ଖୁସି ଲାଗିଲା ଯେ ଏଭଳି ଏକ ମଞ୍ଚ, ଯେଉଁ ମଞ୍ଚରେ ଆମେ ଓଡ଼ିଆ ଭାଷା ସାହିତ୍ୟ ଓଡ଼ିଶାର ଅତୀତ ଭବିଷ୍ୟତ ସମ୍ପର୍କରେ ଆଲୋଚନା କଲେ, ନିଶ୍ଚିତ ଭାବରେ ଏଠି ଯେଉଁମାନେ ବସିଛନ୍ତି ସେମାନେ ନିଶ୍ଚିତ ଭାବରେ ସମସ୍ତେ ଭିତରୁ ଜଣେ ପକ୍କା ଓଡ଼ିଆ। ତେଣୁ ଆଗାମୀ ଦିନରେ ଆମେ ସମସ୍ତେ ଆଶା କରିବା ଯେ ଓଡ଼ିଆ ଭାଷା ସାହିତ୍ୟକୁ ନେଇକି ଆମେ ବହୁତ ଆଗକୁ ଯାଇପାରିବା, ଏବଂ ଯେଉଁ ସ୍ୱପ୍ନର ଓଡ଼ିଶା ଆମେ ଦେଖୁଛନ୍ତି ସେ ସ୍ୱପ୍ନର ଓଡ଼ିଶାକୁ ଆମେ ସମସ୍ତେ ଗଠନ କରିପାରିବା, ଏବଂ ସେଇ ଦିଗରେ ଆଜିର ଏ କନକ୍ଲେଭଟି ସହାୟକ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଥ୍ୟାଙ୍କ ୟୁ ସନିଆ ମ୍ୟାମ। ପୁରା ପିପିଏଲ ଟିମକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ମିଡିଆରେ ମୁଁ ବି କାମ କରୁଛି, ବହୁତ କନକ୍ଲେଭ, ଗୋଟେ କନକ୍ଲେଭର ଯୁଗ ଚାଲିଛି, ସବୁଆଡେ ବହୁତ କନକ୍ଲେଭ, କିନ୍ତୁ ଏଇଟା ଗୋଟେ ନିଆରା କନକ୍ଲେଭ ଯୋଉଠି ଆମେ ପୁରା କନକ୍ଲେଭ ହଉଛି ଓଡ଼ିଶା ବିଷୟରେ, ଓଡ଼ିଆ ବିଷୟରେ, ଭାଷା ବିଷୟରେ। ତ ଏମିତି ମୁଁ ଭାବୁଛି ଡିସ୍କସନ୍ସ, ଡାଇଲଗ୍ସ ନିଶ୍ଚିତ ଭାବରେ ଯୋଉମାନେ ଶୁଣୁଥିବେ, ଯୋଉମାନେ ଦେଖୁଥିବେ, କୋଉଠି ନା କୋଉଠି ସେମାନଙ୍କୁ ପ୍ରଭାବିତ କରିବ। ଏବଂ ପୁରା ପିପିଏଲ ଟିମକୁ ମୁଁ ଅଭିନନ୍ଦନ ଜଣାଉଛି, ଆଉ ଗୁଡ୍ ହେଲ୍ଦି ରିପୋର୍ଟିଂ ପାଇଁ ସବୁଠୁ ବେଶୀ ବଡ଼ ଧନ୍ୟବାଦ ଜଣାଉଛି। କେବେ ଲାଗେନି ପିପିଏଲ ନ୍ୟୁଜ୍ର କେବେ ଆସେନି କି ଏଇଟା ଗୋଟେ କଣ ଏମିତି ଲେଖା ହେଇଛି। ଏକ୍ଜାକ୍ଟଲି, ମୁଁ ଭାବୁଛି କି ଯେମିତି ମୁଁ କହିଥିଲି ଆଜିକା ଯୁଗରେ ସେଇଟାକୁ ବଜାୟ ରଖିବା ବହୁତ ବହୁତ କଷ୍ଟ, କିନ୍ତୁ ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ। ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ ସବୁ ସମୟରେ। ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ, ଆର୍କିଟେକ୍ଟ ଡିଜାଇନ ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ, ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ। ଧନ୍ୟବାଦ।